2018 ବର୍ଷରେ ମୁଁ ଥରେ ଖୋଲା ହେଇଥିଲା, ମୁଁ ଜାଣିଛି ସେଟା। ଆଉ ତାପରେ ଆଜି ପ୍ରଥମ ଥର ଖୋଲା ହେଇଛି, ଯେଉଁଟାକି ଗୋଟେ ଗେଟ୍ର ଆଂଶିକ ଭାବେ ଖୋଲା ହେଉଛି। ଯେହେତୁ ଜଳ ଭଣ୍ଡାରରେ 90% ଜଳ ଭର୍ତ୍ତି ହେଇଯାଇଛି, ତା ପାଇଁ ଆଗକୁ ବର୍ଷା ଦୃଷ୍ଟିକୁ ରଖିକି ଚିଫ୍ ଇଞ୍ଜିନିୟର ତାଙ୍କୁ ଡିସାଇଡ଼୍ କଲେ ଯେ ଆପ୍ରୁଭାଲ୍ ଅନୁସାରେ ତାଙ୍କୁ ଆଜି 2:30ରେ ଛଡ଼ା ହେଇଛି, ଯେଉଁଟାକି 12 ଘଣ୍ଟା ଛଡ଼ା ବୋଲି ମୁଁ ଯେତିକି ମୋ ନଲେଜ୍ରେ ଅଛି ହୋଇଛି। ତଳମୁଣ୍ଡରେ ଏତେ ପାଣି ମାଡ଼ିଲା ଭଳିଆ ଆଶଙ୍କା ନାହିଁ, କିନ୍ତୁ ତ ଆମେ ତଳମୁଣ୍ଡର ଲୋକଙ୍କୁ ସଚେତନ କରାଇଛୁ। ଆମେ ନିଜେ କୋରାପୁଟର ନୂଆପୋଖି ଗୋଟେ ଯେଉଁ ଗାଁ ଅଛି ଡ୍ୟାମ୍ ତଳେ, ସେଇ ଗାଁକୁ ଯାଇଥିଲୁ ସକାଳୁ, ଲୋକଙ୍କୁ ସଚେତନ କରାଇଛୁ।